ଜୀବନର ଏମିତିକ ସମୟରେ ଆସି ମୁଁ ପହଞ୍ଚିଗଲି ଏଠି ମୋ ପାଇଁ ସବୁକିଛି ଅନ୍ଧାର ହୋଇଯାଇଛି। କ'ଣ କରିବି କ'ଣ ନ କରିବି କିଛି ବୁଝିପାରୁନି। ଜୀବନରେ ବହୁତ ସମୟ ଆସିଲା, ବହୁତ କିଛି 20 ବର୍ଷ ବଞ୍ଚିଲି। ଆଜି ମୁଁ ଆରମ୍ଭ କରୁଛି ମୋ କାହାଣୀ। ମୁଁ ଦୀର୍ଘ 4 ବର୍ଷ ହେଲା ଏଇଟା କରୁଛି, ସବୁ କରୁଛି। ଗେମିଂ ହେଲା କି ବ୍ଲଗିଂ, ଫିଲ୍ମ ମେକିଂ, ଏଡିଟିଂ, ଯାହା ଜାଣିଲି ଏରୁ ଜେଡ୍ ସବୁ କଲି। କିନ୍ତୁ କିଛି ଜିନିଷ ମୋତେ ଏତେ ଖାସ ସକ୍ସେସ୍ ଦେଇପାରିଲାନି ଯେତିକି ମୁଁ ଚାହୁଁଥିଲି। ଆଉ ଏସବୁ ଚକ୍କରରେ ମୁଁ ମାନେ ଗୋଟେ ଏବେ ଏମିତି ସମୟ ଆସିଯାଇଛି, ମୋ ଜୀବନରେ ଗୋଟେ ଏକୁଟିଆ ହେଇଯାଇଛି ପୁରା। ଗୋଟେ ଏମିତି ଜାଗାରେ ଅଛି ଯେଉଁଠି ଆକୁ କିଛି ଦେଖାଯାଉନି, ମୋତେ ସମ୍ପୂର୍ଣ୍ଣ ଅନ୍ଧକାର। ଆଉ ସେଇଟା ମୋ ଫ୍ୟୁଚର ଅନ୍ଧାର, ଟିକେ ହେଲେ ବି ଲାଗୁନି। ମୋ ଜୀବନଟା ଗୋଟେ ମାନେ ପୁରା ବୋରିଂ ହେଇଯାଇଛି। କଲେଜ, ରୁମ୍, ମୋବାଇଲ, ଇନଷ୍ଟାଗ୍ରାମ, ଏ 30 ସେକେଣ୍ଡ ରିଲ୍ ଭିତରେ ମାନେ ଏ 30 ସେକେଣ୍ଡ ରିଲ୍ ସ୍କ୍ରଲ୍ କରି କରି ମୁଁ ଜୀବନକୁ ପୁରା ଖାଇସାରିଲିଣି। କିଏ ଗୋଟେ ମିମ୍ ପଠେଇଲେ ହସି ଦେଉଛି, କିଏ ଗୋଟେ ପୋଷ୍ଟ କଲେ ଲାଇକ୍ ମାରିଦେଉଛି, ଷ୍ଟୋରି ପକାଇଦେଉଛି, ଏସବୁରେ ମୋ ଜୀବନ କଟିଯାଉଛି। ଆଉ ଏ ଜୀବନ ତ ଟୋଟାଲି ଘୃଣା କରେ, ମୋତେ ଏମିତି ଟାଇପ୍ର ଲାଇଫ୍ ଦରକାର ନାହିଁ। ମୁଁ ତ କିଛି ସ୍ୱପ୍ନ ହେଇକି ଆସିଥିଲି ନା, ଆମ ସ୍ୱପ୍ନ କ'ଣ ଏଇଟା ଏ 30 ସେକେଣ୍ଡ ରିଲ୍ ଆଙ୍ଗୁଳି ଦେଖି ଦେଖି ଆଙ୍ଗୁଳି ବସିବା? ଆଉ ମୁଁ କରିବି ତ କରିବି କ'ଣ, କିଛି ବୁଝିପାରୁନି। ବହୁତ ତ ଟ୍ରାଏ କଲି, ବହୁତ କିଛି କଲି, କିନ୍ତୁ ମୋ ହୃଦୟକୁ ଶାନ୍ତି ମିଳୁନାହିଁ। ଏମିତି ସବୁ ମୁଁ ଶୋଇ ଶୋଇ ଭାବୁଥାଏ। ସେ ସମୟରେ ହଠାତ୍ ଗୋଟେ କଲ୍ ଆସିଲା, ସେ କଲ୍ ଥିଲା ଜୟର। ଆଉ ମୁଁ ତାକୁ ମୋର ସବୁ ହୃଦୟ କଥା ତାକୁ କହିଲି କି ଭାଇ ମୋର ଏମିତି ଏମିତି ପ୍ରୋବ୍ଲେମ୍ରେ ଫସିଯାଇଛି, କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ଆଉ ସିଏ ମୋତେ ଗୋଟେ ନୂଆ ରାସ୍ତା ଦେଖାଇଲା। ସେ କହିଲା, ତୁ ଏବେ ତ ଜୀବନରେ ବହୁତ ଜିନିଷ କହୁଛୁ, ଏକ୍ସପିରିଏନ୍ସ କଲୁ, କେଉଁଟା ଠିକ୍ କେଉଁଟା ଭୁଲ ଜାଣିଲୁ, କେଉଁଟା କଲେ କ'ଣ ହେଉଛି, ଗେମିଂ କଲେ କେମିତି ଭ୍ୟୁ ଆସୁଛି, ଏଡିଟିଂ କଲେ କେମିତି ଭ୍ୟୁ ଆସୁଛି, କ'ଣଟା କ'ଣ ଅଛି ତୁ ଜାଣିପାରିଲୁ। ତ ଏବେ ତୁ ଗୋଟେ ସବୁକୁ ମିଶେଇକି ତୋ ଚ୍ୟାନେଲ ଥିମ୍ଟା ଫାଷ୍ଟ ବୁଝୁଛୁ, ତୁ କ'ଣ ଉପରେ ଭିଡ଼ିଓ ମଧ୍ୟ ଚାହୁଁଛୁ। ଭିଡ଼ିଓ ବହୁତ ପ୍ରକାର ଅଛି, ଏଜୁକେସନାଲ, ନ୍ୟୁଜ୍, ମୋଟିଭେସନାଲ, ଏଡିଟିଂ, ଗେମିଂ, ବହୁତ ପ୍ରକାର ଅଛି। ତୋର ଇଣ୍ଟରେଷ୍ଟଟା କେଉଁଠି, ତୁ କ'ଣ ଚାହୁଁଛୁ ଦେଖେଇତେ ଲାଗି? ସେଇଠୁ ମୁଁ ଜାଣିଲି ମୋତେ ଦେଖିବାର ଅଛି।